नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु, आपमानकर प्रश्न, आपमानकर समस्या उपरे आमर कार्यक्रम भाग्य भविष्यत। आपमानकर जे प्रश्न रहुचि, समस्या रहुचि, तले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार आपको जतक में कौन जग अच्छी आपंकर मेरेज के मेरेज पार्टनर का स्वभाव केमती रोकर संबंध संपर्क केमी रखिए आपंकर पर प्रत्येक व्यक्ति सहित केते बैलेंस करें से सब जिन देखुं आप जातक में कौन जो अच्छे विशेषकर बहुपाई देखुं लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस एवं ट्वेल्थ हाउस को विशेषकर केते शुभ प्रभाव रोचे केते अशुभ प्रभाव रोचे कौन करेंगे प्रतिकार के मेरेज हम आज आलोचना करवा। दर्शक बंधु, बर्तमान जहाँ भी आम आलोचना करशेषकर बहुपाई सप्तम स्थान को विशेष भाव देखा दरकार। सेवेन्थ हाउस में कमी ग्रह मान इनफ्लुएंस रोचे जदि अधिका शुभग्रह प्रभाव रोचे तो बहुत लाटीच्यूट रहा आप लाइफ पार्टनर का जड़े कलर जोड़ सहित कथा। हेलो, नमस्कार। कहतु क्या विषय जानवे? कहतु पुओं जन्म तारीख आठ सेप्टेम्बर दुई हजार के कहले समय कहतु जन्मस्थान कहतु कौन जाना चाहती कौन जाना चाहती लग्नाधिपति बृहस्पति एजुकेशन कारागृह बृहस्पति लग्न को इनफ्लुएंस कर बहुत भल पा रोत भल पढ़ापढ़ी पिलार रेहतु मिथुन राशि रोचे पिलार आद्रा नक्षत्र मिथुन राशि सिक्स बाय थ्री मिथुन राशि लॉर्ड बुध आप गरस्कोपे जेहतु सिक्स हाउस पोषण नौ सूर्य बुध और मंगल कंजक्शन होशेषकर आप जातक मेडिकल बहुत भल जोग रोचे मेडिकल आपरि मेडिकल एंट्रेंस ट्राई करूँ बहुत भल जोग क्रिएट हो अस्त्र जोग आप जातक अच्छी कंपिटिशन को ओभरकम करने आप स्किल अच्छे किंतु अधिका परिश्रम आपको करा पड़ो कहीं कनसेट्रेसन अभाव आपची कनसेट्रेट प्रपर्ली करते पढ़ापढ़ी बर्तमान समय कि बहुत भल चली षोह फेब्रुआरी 2022 पर बहुत भल समय आप चली बर्तमान समय पढ़ापढ़ी एचिवमेंट बहुत भल समय रोचे एवं आगक बहुत भल समय आसो आपंकर 7 सेप्टेम्बर 2022 पर जहाँ भी एग्जामिनेशन लिखे जहाँ भी कॉम्पिटिटिव एग्जाम को आपड़ फेस करेंगे सक्सेस हो पारे आपड़ किंतु गोटे प्रतिकार करूँ सक्सेस फ्यूचर पर राइट हैंड रो लिटिल फिंगर में गोटे पाना पिंधतु जहाँ भी डिजायर अच्छी जहाँ भी स्वप्न अच्छी आप लाइफ में पाइबापी प्रपर्ली पारे ब्लैक कलर को टोटाली एवोड करूँ व्हाइट कलर येलो कलर सिल्वर कलर एवं ग्रीन कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाई आप जड़े कलर जल्दी कोरापुट रु सहित कथा। हेलो, आज्ञा कहतु क्या विषय जानवे? अच्छा कहतु जन्म तारीख आउ थे कहतु जन्म तारीख रिपीट कर तीरिस अगस्त सकाळ 5:30 रे 1976 1976 सकाळ 5:30 सकाळ 5:30 जन्मस्थान कोंतो जन्मस्थान गंजाम सर बासडी के करी होय जे करी परे केबे जोग अछि। अच्छा अच्छा ठीक अछि आज्ञा आपण जा भी जाने को चाहचोंती घर करिया पई चाहचोंती आपनकर स्वप्न रहउछि घर आपंक लग्न सिंह लग्न
जहाँ भी लाइफ रे डिजायर रखुचंती जहाँ भी इच्छा रखुचंती केते फुलफिल हबो केते सक्सेस मिलियो आपन को देखिया पई लग्न को देखा जाए जेतु सिंह लग्न रहुची लग्नाधिपति सूर्य लग्न रे पोषण होची बहुत स्ट्रांग अछि आपन को लग्न बहुत स्ट्रांग माइंडेड आपन जहाँ भी करती अधिकार डेडिकेटली आप प्रत्येक कार्य को करने चेष्टा करती किंतु आपों राशि रोचे तुला राशि स्वाति नक्षत्र तुला राशि आपण 15/22/7 अधिका मानसिक अस्थिरता आसी जाऊँगी आपन को अन्य को सहजे विश्वास करफ्यूजन क्रिएट हो मन भितर करे कि करे ना अधिका द्वंद्व आसी जाऊँगी आपन को अन्य को सहजे विश्वास करेगेटिव किसी ना कि लस आपण आप निजर हि कर बर्तमान समय किंतु पॉजिटिव चलती घर करने आपको प्रश्न रोचे आपंकर जहाँ भी बासगृह करेंगे शुक्र काराग्रह आपंक जातक दशा मध्य चली बुधर शुक्र से शुक्र चलती किंतु आग को बहुत भले समय आपको घर कर जोग अच्छी 6 November 2022 बहुत भले समय अच्छी आपको घर करने किंतु शनि आप जातक नेगेटिव अच्छी से जहाँ भी आप घर करेंगे फाउंडेसन कम आपको अधिका स्ट्रगल करने पड़ किसी ना कि स्ट्रगल हम किसी ना कि लेट हम विलंब होगा बहुत बड़ा आपड़ घर करेंगे घर पर फ्यूचर पर गोटे प्रतिकार करूँ वर्तमान समय रे गोटे रुद्राभिषेक आपतु विशेषकर सर्वबाधा प्रसमन्नम त्रैलोकेशाखिलेश्वरी एवमेव तया कार्यम मस्मत बैर विनाशनम ये मंत्र को संपूर्ण संपूर्ण करूँ अष्टधर एवं राइट हैंड लिटिल फिंगर गोटे ब्लू मून पिंधतु एवं राइट हैंड रो इंडेक्स फिंगर येलो सफेर पिंधतु प्रत्येक कार्य सफलता प्रत्येक कार्य सक्सेस बहुत पॉजिटिव रहा ब्लैक कलर को टोटल एवॉइड करूँ येलो कलर पिंक कलर व्हाइट कलर एवं ग्रीन कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस मिल पार आपण को आउ जन कलर जोड़ गंजाम सहित कथा हेलो नमस्कार कहतु कौन जानवे आप अच्छा कौन तो जिंक का जन्म तारीख कौन कर सर जिंक का जन्म तारीख कौन तो छह सितंबर 1993 समय कौन तो जिंक का घंटे जन्म है गोटे 10 हाँ जन्म स्थान कौन तो कौन कर सर हेलो जन्मस्थान कौन तो जन्मस्थान घरे घर आगे कौन तो कोटी जिला कौन तो गंजाम जिला कौन जड़ी में अपनों जिंको बिसरे मुझे तो बाहर करो कौन भांगी जाओ चित्त से अच्छा अच्छा ठीक अच्छा अग्न अपनों विवाह कुने की प्रश्न रखुचंती आपों का लग्न धनु लग्न एथिकल लग्न एवं अग्नितत्व लग्न अधिका स्ट्रेट फॉरवर्ड रहिबो पिला पिला राशि मध्य रहुची मेष राशि भरणी नक्षत्र मेष राशि 2/1 जेतु लग्न रहुची धनु लग्न लग्नाधिपति बृहस्पति एथिकल प्लानेट बृहस्पति स्पिरिचुअल प्लानेट बृहस्पति आपंकर जातकरे जेहेतु 10th हाउस रे मंगल सहित कंजक्शन करुची मंगल राशियाधिपति मेष राशि रे लॉर्ड मंगल जेहेतु बृहस्पति सहित कंजक्शन करुची बहुत भल मैरिज लाइफ आपंकर रहिबो किंतु जेहेतु विवाह कार्यक्रम बृहस्पति एवं शुक्र दाम्पत्य सुखर काराग्रह शनि प्रभाव रोचे से जहाँ भी आप प्रोसेस करुँचे मेरेज पाई जहाँ भी प्रस्ताव देखुं आग को प्रोसेस हो पारना शेष समय भांगी जाऊँगी प्रस्ताव ठीक भाव आप आसी पारना वर्तमान समय नेगेटिव चलती आपण किंतु आग को बहुत भल समय आसो आप मेरेज हो पार बहुत भल समय आसों मेरेज पर देखूँ 2023 January परे परे 13 January 2023 परे आप मेरेज हो पार घर टू उत्तर पूर्व दिगरे आप मेरेज हम मेरेज पार्टनर बहुत भल सर्विस करुवे विशेषकर देखो सॉफ्टवेयर फील्ड में सर्विस करुवे बहुत भल आटीच्यूड बहुत भल स्वभाव कहीं बृहस्पति स्वामी काराग्रह आप जातक स्ट्रंग अच्छी बृहस्पति धनुराशि आपंक जातक जेहतु धनुलग्न रोचे बृहस्पति उच्च अच्छी कर्कट राशि नवांश रे बहुत भल मेरेज पार्टनर आपको मिल पारे बहुत भल मेरेज लाइफ अच्छी आपंकर मेरेज पर फ्यूचर पर गोटे प्रतिकार करूँ राइट हैंड रो इंडेक्स फिंगर येलो सफेर पिंधतु आपं मेरेज लाइफ आपंकर फ्यूचर पर बहुत पॉजिटिव रहा जेहेतु विलंब रोचे मेरेज में आपको प्रोसेस जहाँ भी करुँच आग को पड़ पारना से वर्तमान समय गोटे रुद्राभिषेक करूँ विशेषकर गौरी मंत्र को संपूर्ण संपुट करूँ हे गौरी शंकरार्धांगी यथातम शंकर प्रिया तथा मम गुरु कल्याणी कांता कांता सुदुर्लभाम
ए मंत्र को संपूर्ण संपुट करंतु अष्टाध्यायी रे बहुत शीघ्र मैरेज हबो बहुत भल मैरेज पार्टनर मिली पारिबे आपनको आउ जने कल जुड़ चिंता सहित कथा हबा हेलो सर नमस्कार हेलो सर नमस्कार हेलो सर नमस्कार हेलो आज्ञा कहतु कौन जानवे आप अच्छा कहतु पुओं जन्म तारीख 17 जनवरी 2010 17 जनवरी 2010 समय कहतु रात 9:44 जन्मस्थान कहतु जशपुर कौन जानवे पुओं विषय आप ବିଳମ୍ବର କାରାଗ୍ରହ ମାନ୍ଦି କାରାଗ୍ରହ ଶନି ଯେହେତୁ ଲଗ୍ନରେ ବକ୍ରି ଅଛି ଅଧିକା ଲେଜି ସ୍ୱଭାବ ରହୁଛି ପିଲା ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ କରୁଛି ଅଧିକା ଲେଜିନେସ୍ ଯୋଗୁଁ ପଢ଼ାପଢ଼ିରେ ମଧ୍ୟ ଫୋକସ୍ କରିପାରୁନାହିଁ ପିଲା ରାଶି ରହୁଛି ମକର ରାଶି ଅଧିକା ମାନସିକ ଅସ୍ଥିରତା ଲାଗିକି ରହୁଛି ପ୍ରପର୍ଲି ଫୋକସ୍ କରିପାରୁନାହିଁ କନ୍ସେନ୍ଟ୍ରେସନ୍ ଲେକ୍ କରୁଛି ଫିକିଲ୍ ହେଇଯାଉଛି ପିଲା ପଢ଼ିପାରୁନାହିଁ ପ୍ରପର୍ଲି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଯେହେତୁ ଅମାବାସ୍ୟା ପାଖାପାଖି ମଧ୍ୟ ପିଲା ଜନ୍ମ ହୋଇଛନ୍ତି ସେଥିପାଇଁ ମାନସିକ ଅସ୍ଥିରତା ଅଧିକା ରହୁଛି କଥା କଥାରେ ମଧ୍ୟ ରାଗିଯିବ ଚିଡ଼ିଯିବ ମଧ୍ୟ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ପିଲା କରିପାରିବ 26 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଅଛି ବହୁତ ଭଲ ପଢ଼ିପାରିବ ପିଲା କିନ୍ତୁ ବହୁତ ସମୟରେ ପିଲା ଭିତରେ ଅଧିକା ଓଭର କନ୍ଫିଡେନ୍ସ ଆସିଯାଉଛି ଯେଉଁଥିପାଇଁ କି ଏକ୍ଜାମିନେସନ୍ରେ ଠିକ୍ ଆପଣଙ୍କ ରେଜଲ୍ଟ କରିପାରୁନାହିଁ ଠିକ୍ ଭାବରେ ମଧ୍ୟ ଲେଖିପାରୁନାହିଁ ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ପାଇଁ ଏବଂ ଏଜୁକେସନ୍ରେ ଗ୍ରୋଥ୍ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କ ଏଜୁକେସନ୍ ପାଇଁ ଆପଣଙ୍କର ମେମୋରି ପାଇଁ ବହୁତ ପଜିଟିଭ୍ ରହିବ ବିଶେଷ କରି ଦେଖନ୍ତୁ କମର୍ସ ଫିଲ୍ଡକୁ ଯିବେ ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ MBA କରିବେ ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ ମାର୍କେଟିଂ ଫିନାନ୍ସରେ ଫ୍ୟୁଚର୍ରେ ଆପଣ ଯଦି MBA କରିବେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ୟେଲୋ କଲର୍ ହ୍ୱାଇଟ୍ କଲର୍ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ତ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ଜାରି ରଖିବା ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆଲୋଚନା କରୁଛନ୍ତି ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ଅଶୁଭ ଗ୍ରହଙ୍କର ପ୍ରଭାବ କେମିତି ପଡ଼ୁଛି ଆପଣଙ୍କ ଜାତକରେ କ'ଣ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବିଶେଷ କରି ମଙ୍ଗଳ ଉପରେ କାହିଁକିନା ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହେଉଛି କାହିଁକିନା ମଙ୍ଗଳ ଦୋଷକୁ ନେଇକି ଅଧିକା କନଫ୍ୟୁଜନ୍ ମଧ୍ୟ ରହୁଛି କାହିଁକିନା ମଙ୍ଗଳ ଯେତେବେଳେ ଲଗ୍ନରେ ରହୁଛି ସେକେଣ୍ଡ ହାଉସ୍ 4th house, 7th house, 8th house, 12th house ଆପଣ ମାନି ନେଉଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି କିନ୍ତୁ ମଙ୍ଗଳ ଅମଙ୍ଗଳ ନୁହଁ ଯଦି କେବଳ ମଙ୍ଗଳ ଅଛି ଆପଣଙ୍କ ଏହି ହାଉସ୍ମାନଙ୍କରେ ପୋଜିସନ୍ ରଖୁଛି ଆପଣ ମାଙ୍ଗଲିକ ହେବେ କିନ୍ତୁ ମଙ୍ଗଳ ଯେତେବେଳେ ଅନ୍ୟ ଏକ ପାପଗ୍ରହଙ୍କ ପ୍ରଭାବ ରହିବ ଅନ୍ୟ ଏକ ପାପଗ୍ରହ ସହିତ ଯୁକ୍ତ ହେବ କଞ୍ଜକ୍ସନ୍ କରିବ ସେ ସମୟରେ ସେ ମୁହୂର୍ତ୍ତରେ ଆପଣଙ୍କୁ ମଙ୍ଗଳ ଦୋଷ ଅଧିକା କ୍ରିଏଟ୍ ହେବ ଯେମିତିକି ମଙ୍ଗଳ କେତୁ ସହିତ କଞ୍ଜକ୍ସନ୍ କରୁଛି ମଙ୍ଗଳ ଶନି ସହିତ ଏବଂ ମଙ୍ଗଳ ରାହୁ ସହିତ ଯଦି କଞ୍ଜକ୍ସନ୍ କରୁଛି ଆପଣଙ୍କ ଜାତକରେ ଲଗ୍ନରେ ସେକେଣ୍ଡ ହାଉସ୍ରେ 4th house, 7th house ଏବଂ 8th house, 12th house ଯଦି ମଙ୍ଗଳ ଅନ୍ୟ ଏକ ପାପଗ୍ରହ ସହିତ କଞ୍ଜକ୍ସନ୍ କରୁଛି ଅଧିକା ନେଗେଟିଭ୍ ରହିବ ଆପଣଙ୍କ ପାଇଁ ଅଧିକ ପାପଗ୍ରହଙ୍କ ପ୍ରଭାବ ରହିଲେ ମଙ୍ଗଳଙ୍କ ସହିତ ମଙ୍ଗଳର ଯଦି କଞ୍ଜକ୍ସନ୍ କରୁଛି ତାହେଲେ ଅଧିକା ପାପ ପ୍ରଭାବ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଅଧିକା ଉତାର ଚଢ଼ା ରହିବ ପ୍ରତ୍ୟେକ ସମୟରେ ଆପଣ କିଛି ନା କିଛି ସମସ୍ୟା ଫେସ୍ କରିବେ କାହିଁକିନା ପାପଗ୍ରହଙ୍କ ପ୍ରଭାବ ଯଦି ରହୁଛି ମାଙ୍ଗଲ୍ୟ ସ୍ଥାନରେ ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ଲାଇଫ୍କୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଲାଗିକି ରହିବ ମନମୋଟା ମଧ୍ୟ ଲାଗିକି ରହିବ ସେଥିପାଇଁ ଦେଖନ୍ତୁ ମଙ୍ଗଳ କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ ଯଦି କେବଳ ମଙ୍ଗଳ ଅଛି ଷ୍ଟ୍ରଙ୍ଗ୍ ଅଛି ମକର ରାଶିରେ ଉଚ୍ଚ ଅଛି ଏବଂ ମେଷ ବିଛା ରାଶିରେ ସୌଗ୍ରୀ ଅବସ୍ଥାରେ ରହୁଛି ଧନୁରାଶିରେ ପୋଷଣ ରଖୁଛି ତାହେଲେ ବହୁତ ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କର ମେଣ୍ଟାଲିଟି ଯଦି ଲଗ୍ନରେ ମଙ୍ଗଳ ପୋଜିସନ୍ ନେଉଛି ଏବଂ ଷ୍ଟ୍ରଙ୍ଗ୍ ଅଛି ମଙ୍ଗଳ ତାହେଲେ ଆପଣ ବହୁତ ଷ୍ଟ୍ରଙ୍ଗ୍ ରହିବେ ଫିଜିକାଲି ମେଣ୍ଟାଲି ଯଦି ସେକେଣ୍ଡ ହାଉସ୍ରେ ମଙ୍ଗଳ ଷ୍ଟ୍ରଙ୍ଗ୍ ଅଛି ମକର ରାଶିରେ ମେଷ ରାଶିରେ ବିଛା ରାଶିରେ ତାହେଲେ କଥାବାର୍ତ୍ତାରେ ଅଧିକା ଲଜିକ୍ ରହିବ କଥାବାର୍ତ୍ତା ମଧ୍ୟ ଅଧିକା ଜଷ୍ଟିସ୍ ଆପଣଙ୍କ ରହିବ ବହୁତ ଭଲ ଆପଣଙ୍କର ପରିବାର ମଧ୍ୟ ରହିବ 4th house ଯଦି ମଙ୍ଗଳ ଆପଣଙ୍କର ପୋଜିସନ୍ ନେଉଛି ତାହେଲେ ପ୍ରତ୍ୟେକ ସମୟରେ ପରିବାରରେ ଗାଇଡ଼େନ୍ସ ଆପଣଙ୍କ ରହିବ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ଗାଇଡ଼୍ କରିବେ
ଅଧିକା ଏଥିକାଲ୍ ଟେଣ୍ଡେନ୍ସି ମଧ୍ୟ ଆପଣଙ୍କ ଭିତରେ ରହିବ। ଯଦି ମଙ୍ଗଳ ଷ୍ଟ୍ରଙ୍ଗ୍ ଅଛି ମକର ରାଶିରେ, ମେଷ ଏବଂ ବିଛା ରାଶିରେ, ଧନୁ ରାଶିରେ ମଙ୍ଗଳ ପଜିଟିଭ୍ ହୋଇଯିବ। ଯଦି ମଙ୍ଗଳ ସେଭେନ୍ଥ ହାଉସ୍ରେ ମଧ୍ୟ ମକର ରାଶିରେ, ଧନୁ ରାଶିରେ ଏବଂ ମେଷ ରାଶିରେ ବିଛା ରାଶିରେ ପୋଜିସନ୍ ରଖୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କୁ ଯିଏ ବି ଲାଇଫ୍ ପାର୍ଟନର୍ ମିଳିବେ ଅଧିକା ବୋଲ୍ଡ, ଏଗ୍ରେସନ୍ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ, ଲେବର୍ କରିବେ ଏବଂ ଲକ୍ର ମଧ୍ୟ ତାଙ୍କୁ ସପୋର୍ଟ ମିଳିବ। ବିଶେଷ କରି ଆପଣ ଟେକ୍ନିକାଲ୍ ସେକ୍ଟରରେ ମ୍ୟାରେଜ୍ କରିବେ। ଯଦି ଆପଣଙ୍କ ଜାତକରେ ମଙ୍ଗଳର ପୋଜିସନ୍ ହେଉଛି ସେଭେନ୍ଥ ହାଉସ୍ରେ, ବିଶେଷ କରି ଧନୁ ରାଶିରେ, ମେଷ ରାଶିରେ, ବିଛା ରାଶିରେ, ମକର ରାଶିରେ ଏବଂ ସିଂହ ରାଶିରେ, ଯଦି ମଙ୍ଗଳର ପୋଜିସନ୍ ହେଉଛି ସେଭେନ୍ଥ ହାଉସ୍ରେ, ତାହେଲେ ଆପଣ କନଫର୍ମ ହୋଇଯାଆନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର୍ ଫିଜିକାଲି ବହୁତ ଷ୍ଟ୍ରଙ୍ଗ୍ ରହିବେ, ମେଣ୍ଟାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ୍ ରହିବେ, ଯାହା ବି ଡିସିସନ୍ ନେବେ ବହୁତ ପଜିଟିଭ୍ ନେବେ ଏବଂ ବୋଲ୍ଡ ଏଗ୍ରେସନ୍ ମଧ୍ୟ ରହିବେ, ବହୁତ ଭଲ କରେଜ୍ ମଧ୍ୟ ତାଙ୍କ ଭିତରେ ରହିବ, ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ତାଙ୍କ ଭିତରେ କେପାବିଲିଟି ରହିବ, ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି। ଆଉ ଜଣେ କଲର୍ ଜଣୁଛନ୍ତି ବାଲେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ପ୍ରଫେସନାଲ କ୍ୟାରିୟରକୁ ନେଇକି ସର୍ଭିସ କେବେ ପାଇବେ, କେତେ ପଜିଟିଭ୍ ରହିବ ଆପଣଙ୍କର ପ୍ରଫେସନାଲ କ୍ୟାରିୟର ଲାଇଫ। ଆପଣଙ୍କ ଲଗ୍ନ ରହୁଛି ମେଷ ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ, ଅଗ୍ନି କାରାଗ୍ରହ, ଏଗ୍ରେସନ୍ର କାରାଗ୍ରହ ମଙ୍ଗଳ ଆପଣଙ୍କ ହରସ୍କୋପରେ ଯେହେତୁ ଟେନ୍ଥ ହାଉସ୍ରେ ଉଚ୍ଚ ଅଛି, ଅଧିକା ଉର୍ଜାମାନ ରହିବେ, ଅଧିକା ହେଲ୍ଥ ମଧ୍ୟ ଆପଣଙ୍କର ପଜିଟିଭ୍ ରହିବ, ଯେହେତୁ ଆପଣଙ୍କ ଜାତକରେ ରୁଚକ ମହାପୁରୁଷ ଯୋଗ କ୍ରିଏଟ୍ ହେଉଛି, କୁଲ ଦୀପକ ଯୋଗ ମଧ୍ୟ ଆପଣଙ୍କ ଜାତକରେ ଅଛି, ଅଧିକା ରାଜ୍ୟ କ୍ରିଏଟ୍ ହେଉଛି, ମଙ୍ଗଳ ଆପଣଙ୍କ ଜାତକରେ ଅଧିକା ଷ୍ଟ୍ରଙ୍ଗ୍ ଅଛି, ଅଧିକା ଷ୍ଟେଟ୍ ଫରୱାର୍ଡ଼ ରହିବେ ଆପଣ, ଅଧିକା ବୋଲ୍ଡ ମଧ୍ୟ ଆପଣଙ୍କ ରହିବ ସ୍ୱଭାବରେ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶନିରେ ଶୁକ୍ର, ସର୍ଭିସ୍ ପାଇବା ପାଇଁ ଆପଣ ଚାହୁଁଛନ୍ତି, ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ଜାତକରେ ବକ୍ରି ଅଛି, ସେଥିପାଇଁ ସର୍ଭିସ୍ ପାଇଁ କିଛି ନା କିଛି ବିଳମ୍ବ ରହିବ, ଅଧିକା ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଲକ୍ର ସପୋର୍ଟ ମଧ୍ୟ ପ୍ରପର୍ଲି ଆପଣଙ୍କୁ ମିଳିପାରୁନାହିଁ। ଭାଗ୍ୟାଧିପତି ବୃହସ୍ପତି ବକ୍ରି ଅବସ୍ଥାରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି ମଧ୍ୟ କିଛି ନା କିଛି ଆକସ୍ମିକ ଭାବରେ ସମସ୍ୟା ଆସିଯିବ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯାହା ବି ପଢ଼ାପଢ଼ି କରୁଛନ୍ତି, ଆଗକୁ ବହୁତ ଭଲ ସମୟ ଆସୁଛି ସର୍ଭିସ୍ କରିବା ପାଇଁ। 28 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ମିଳିବ, କିନ୍ତୁ ପରିଶ୍ରମ ଅଧିକା ଜାରି ରଖନ୍ତୁ, ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିପାରିବ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଶନିରେ ଶୁକ୍ରରେ ବୃହସ୍ପତି ଚାଲିଛି, ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ଶିକାର ଆପଣ ହୋଇଯିବେ, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗରେ ଗୋଟେ ରେଡ୍ କୋରାଲ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାଫାୟର ପିନ୍ଧନ୍ତୁ। ଆପଣଙ୍କର ଫିଜିକାଲ ଗ୍ରୋଥ୍ ପାଇଁ, ମେଣ୍ଟାଲ ଗ୍ରୋଥ୍ ପାଇଁ ଏବଂ ପ୍ରଫେସନାଲ କ୍ୟାରିୟର ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, କାହିଁକିନା ବିବାହ ପାଇଁ ବିଶେଷ କରି ଅଧିକା କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଆପଣ ଆପଣଙ୍କର ପିଲାଙ୍କର ଯେତେବେଳେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ର ସମୟ ହୋଇଯାଉଛି, ଆପଣ ମ୍ୟାରେଜ୍ କରୁଛନ୍ତି, ପ୍ରୋସେସ୍ କରୁଛନ୍ତି, ଇନିସିଆଲି ମ୍ୟାଚିଂକୁ ଦେଖୁଛନ୍ତି, ମ୍ୟାଚିଂ ଯଦି ଅଧିକା ପଏଣ୍ଟ ଆସିଯାଉଛି ଆପଣ କନଫର୍ମ ହୋଇଯାଉଛନ୍ତି, ଆପଣଙ୍କର ମଙ୍ଗଳ ଦୋଷ ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଯଦି ଏ ପାର୍ଟନର ସହିତ, ଏ ପିଲା ସହିତ ଆପଣଙ୍କ ପୁଅ କିମ୍ବା ଝିଅଙ୍କର ମ୍ୟାରେଜ୍ ହେବ, କିନ୍ତୁ ଦେଖନ୍ତୁ 36ରୁ 36 ପଏଣ୍ଟ ଆସିଗଲା ପରେ ମଧ୍ୟ ଡିଷ୍ଟର୍ବାନ୍ସ ହୋଇଯାଉଛି ମ୍ୟାରେଜ୍ ଲାଇଫ୍ରେ, ସେଥିପାଇଁ ଦେଖନ୍ତୁ ଆପଣଙ୍କର ମ୍ୟାରେଜ୍ ପାଇଁ ବିଶେଷ କରି ଦେଖିବା ଦରକାର ଲଗ୍ନକୁ, କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଯାହା ସହିତ ମ୍ୟାରେଜ୍ କରିବେ ତାଙ୍କର ଲଗ୍ନକୁ ଦେଖିବା ଦରକାର, ତାଙ୍କ ଲଗ୍ନରେ କେତେ ଶୁଭ ପ୍ରଭାବ ରହୁଛି, କେତେ ଅଶୁଭ ପ୍ରଭାବ ରହୁଛି। ଯଦି ଅଧିକା ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ପଜିଟିଭ୍ ମେଣ୍ଟାଲିଟି ରହିବେ ଆପଣଙ୍କର ଲାଇଫ୍ ପାର୍ଟନର୍, ଆପଣଙ୍କର ପିଲା ଯାହାକୁ ମ୍ୟାରେଜ୍ କରିବେ। ଯଦି ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି, ଯେମିତିକି ମଙ୍ଗଳ, ଶନି, ରାହୁ, କେତୁ, ଯଦି ନେଗେଟିଭ୍ କଞ୍ଜକ୍ସନ୍ ବନୁଛି, ମଙ୍ଗଳ ରାହୁର ଅଙ୍ଗାରକ ଯୋଗ, ମଙ୍ଗଳ କେତୁର ଅଙ୍ଗାରକ ଯୋଗ ଏବଂ ମଙ୍ଗଳ ଶନିର ଯୋଗ ଯଦି ଲଗ୍ନ ଉପରେ ବନୁଛି, ତାହେଲେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରନ୍ତୁ ନାହିଁ, ଷ୍ଟେପ୍ ନିଅନ୍ତୁ ନାହିଁ, ଅଧିକା ନେଗେଟିଭ୍ ହୋଇଯିବ ଆପଣଙ୍କ ପାଇଁ। ଆପଣଙ୍କର ମ୍ୟାଚିଂ ଅଧିକା ଆସିଛି ଠିକ୍ ଅଛି, କିନ୍ତୁ ଯଦି ଆପଣ ପ୍ରୋସେସ୍ କରୁଛନ୍ତି ମ୍ୟାରେଜ୍ ପାଇଁ, ଲଗ୍ନରେ ଅଧିକା ପାପ ପ୍ରଭାବ ଅଛି,
ତାହେଲେ ଯାହା ସହିତ ମ୍ୟାରେଜ୍ କରୁଛନ୍ତି ଇଣ୍ଡିଭିଜୁଆଲି ଏତେ ପଜିଟିଭ୍ ରହିବେ ନାହିଁ, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା କ୍ରିଏଟ୍ କରିବେ ସେ। ସେଥିପାଇଁ ଦେଖନ୍ତୁ କ'ଣ ଡିସିସନ୍ ନେବା ଦରକାର ଆପଣ ଆପଣଙ୍କର ପିଲାମାନଙ୍କ ପାଇଁ। ଆଉ ଜଣେ କଲେ ଯାଉଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କ'ଣ ଜାଣିବେ ଆପଣ। ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, କାହିଁକିନା ବିବାହକୁ ନେଇକି ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି, ଦ୍ୱନ୍ଦ୍ୱ ରହୁଛି ମନ ଭିତରେ, ଆପଣ କନଫର୍ମ ହୁଅନ୍ତୁ। କନଫର୍ମ ହୋଇଗଲା ପରେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରନ୍ତୁ, କାହିଁକିନା ବହୁତ ସମୟରେ ଦେଖାଯାଉଛି ମ୍ୟାରେଜ୍କୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି ଅଧିକା ସମସ୍ୟା କ୍ରିଏଟ୍ ହେଉଛି। ଆପଣ ମ୍ୟାଚିଂ କରିକି ଯଦି ମ୍ୟାରେଜ୍ କରୁଛନ୍ତି, ଆପଣ ଦେଖୁଛନ୍ତି ମଙ୍ଗଳ ଆପଣଙ୍କ ଜାତକରେ ଲଗ୍ନରେ ଅଛି, ତାଙ୍କର ମଙ୍ଗଳ ମଧ୍ୟ ଲଗ୍ନରେ ଅଛି। ବହୁତ ଭଲ ଲଗ୍ନରେ ମଙ୍ଗଳ ରହିଲେ ଆପଣଙ୍କର ତାଙ୍କର ବହୁତ ଭଲ କମ୍ଫର୍ଟେବିଲିଟି ଆସିପାରିଥାଏ। କିନ୍ତୁ ଲଗ୍ନରେ ଯଦି ମଙ୍ଗଳ ଆପଣଙ୍କର ଅଛି, ତାଙ୍କ ଲଗ୍ନରେ ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ମଙ୍ଗଳ କେତୁ ସହିତ ଯୁକ୍ତ ଅଛି, ମଙ୍ଗଳ ରାହୁ ସହିତ ଯୁକ୍ତ ଅଛି, ଆପଣ ଡିସିସନ୍ ନେଉଛନ୍ତି ମ୍ୟାରେଜ୍ ପାଇଁ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଅଧିକା ଷ୍ଟ୍ରଗଲ୍ କରିବେ, ଆପଣ ମ୍ୟାରେଜ୍ ଲାଇଫ୍ର ଅଧିକା ସମସ୍ୟା କ୍ରିଏଟ୍ ହେବ। କାହିଁକିନା ଆପଣଙ୍କ ଜାତକରେ ଯଦି ମଙ୍ଗଳ ପଜିଟିଭ୍ ଅଛି, ତାଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ଆପଣ ସମସ୍ୟା ଫେସ୍ କରିବେ। ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଜାତକରେ ଆପଣଙ୍କ ଯୋଗ ଅଛି, ବିଶେଷ କରି ଲଗ୍ନ ଯେହେତୁ ଆଲୋଚନା କରୁଥିଲି, ସ୍ୱଭାବକୁ ଜଷ୍ଟିଫାଏ କରି ଆପଣଙ୍କର ଚରିତ୍ର କେମିତି ରହୁଛି, କେମିତି ବ୍ୟକ୍ତିବିଶେଷ ରହୁଛନ୍ତି ଆପଣ, ଦେଖିବା ପାଇଁ ଆପଣଙ୍କର ଲଗ୍ନ ଦେଖନ୍ତୁ। କିନ୍ତୁ ଯାହାକୁ ବି ମ୍ୟାରେଜ୍ ଆପଣ କରୁଛନ୍ତି, ତାଙ୍କର ଏହିସବୁ ଜିନିଷକୁ ଦେଖନ୍ତୁ, ତାଙ୍କର ଚରିତ୍ର କେମିତି ରହୁଛି, ସ୍ୱଭାବ କେମିତି ରହୁଛି, କେତେ ଇଣ୍ଟରାକ୍ସନ୍ କରୁଛନ୍ତି ଆପଣଙ୍କର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ, କେତେ ରହୁଛି ବୁଝାମଣା ତାଙ୍କ ଭିତରେ, ଦେଖିବା ପାଇଁ ଲଗ୍ନକୁ ଦେଖନ୍ତୁ। ତାଙ୍କ ଲଗ୍ନ ଯାହା ସହିତ ମ୍ୟାଚିଂ କରିଛନ୍ତି, ମ୍ୟାରେଜ୍ ପାଇଁ ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାଙ୍କ ଲଗ୍ନ ଯଦି ପଜିଟିଭ୍ ଅଛି, ତାହେଲେ ବହୁତ ଭଲ ପଜିଟିଭ୍ ମେଣ୍ଟାଲିଟିର ସେ ରହିବେ, ବହୁତ ଭଲ ବ୍ୟକ୍ତିବିଶେଷ ରହିବେ, ବହୁତ ଭଲ କାର୍ଯ୍ୟକଳାପ ରହିବ ତାଙ୍କର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି ଚାଲିବା ପାଇଁ ତାଙ୍କ ଭିତରେ ସ୍କିଲ୍ ରହିବ। ସେକେଣ୍ଡ ହାଉସ୍ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ପରିବାର, ଆପଣଙ୍କର ସେଭିଂସ କ୍ୱାଲିଟି। କିନ୍ତୁ ଯାହା ସହିତ ଆପଣଙ୍କ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତାଙ୍କର କଥାବାର୍ତ୍ତା କେମିତି ରହିବ, ତାଙ୍କର ପରିବାର କେମିତି ରହୁଛି, ତାଙ୍କର ସେଭିଂସ କ୍ୱାଲିଟି କେମିତି ଅଛି। କାହିଁକିନା ତାଙ୍କର ଯଦି ସେଭିଂସ କ୍ୱାଲିଟି ବହୁତ ଭଲ ନାହିଁ, ଆପଣ ମ୍ୟାରେଜ୍ କଲା ପରେ ଆପଣ ଷ୍ଟ୍ରଗଲ୍ ମଧ୍ୟ କରିବେ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ରେ କେତେ ଶୁଭ ପ୍ରଭାବ ରହୁଛି, ଫିନାନ୍ସର କାରଗ୍ରହ ବୃହସ୍ପତି କେତେ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ସେକେଣ୍ଡ ହାଉସ୍ରେ, ତାଙ୍କର ସେକେଣ୍ଡ ହାଉସ୍ରେ ଯଦି ବୃହସ୍ପତି ଉଚ୍ଚ ଅଛି କର୍କଟ ରାଶିରେ, ଧନୁ ରାଶିରେ, ମୀନ ରାଶିରେ, ତାହେଲେ ଫିନାନ୍ସିଆଲି ଅଧିକା ଷ୍ଟ୍ରଙ୍ଗ୍ ରହିବେ ଆପଣ। ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ମ୍ୟାରେଜ୍ ପାର୍ଟନର୍କୁ, ଯାହାଙ୍କ ହରସ୍କୋପରେ ସେକେଣ୍ଡ ହାଉସ୍ରେ ବୃହସ୍ପତି ପୋଜିସନ୍ ରଖୁଛି ଏବଂ ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି, ତାହେଲେ ଆପଣ ମ୍ୟାରେଜ୍ ପରେ ବହୁତ ଭଲ ଫିନାନ୍ସିଆଲି ଆପଣଙ୍କୁ ଗ୍ରୋଥ୍ ମିଳିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ହୋଇପାରିବେ। ଯେହେତୁ କଥାବାର୍ତ୍ତା ସ୍ଥାନ କନ୍ଭରସେସନ୍ ହାଉସ୍ ସେକେଣ୍ଡ ହାଉସ୍, ଯଦି ଶୁଭଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ବହୁତ ଭଲ କଥାବାର୍ତ୍ତା ଆପଣ କରିବେ, ବହୁତ ଭଲ କନ୍ଭରସେସନ୍ ଆପଣଙ୍କ ରହିବ, ବହୁତ ଭଲ ଶାଳୀନ ସ୍ୱଭାବ ରହିବ। ଯାହାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଆପଣ କରୁଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଏପ୍ରିସିଏଟ୍ କରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକୁ ସପୋର୍ଟ କରିବେ। ଏସବୁ ଜିନିଷକୁ ଦେଖିବା ଦରକାର, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଆପଣଙ୍କ ଜାତକରେ ମ୍ୟାଚ୍ କରନ୍ତୁ। ଯଦି ମ୍ୟାଚିଂ ଆସିଯାଉଛି, ତାହେଲେ ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରନ୍ତୁ। ସେକେଣ୍ଡ ହାଉସ୍ରେ ଦେଖୁଥିଲେ, ଆଲୋଚନା କରୁଥିଲେ ଆପଣଙ୍କ ପରିବାର କେମିତି ରହୁଛନ୍ତି, କେତେ ସଂସ୍କାରିତ ପରିବାର ଆପଣଙ୍କର, ସଂସ୍କାର ଦେଖାଯାଏ ବୃହସ୍ପତିଠୁ, ବୃହସ୍ପତିଠାରୁ ସଂସ୍କାର ଦେଖାଯାଏ ସ୍ପିରିଚୁଆଲ୍ ପ୍ଲାନେଟ୍ ବୃହସ୍ପତି, ସ୍ପିରିଚୁଆଲ୍ ଗ୍ରହ ବୃହସ୍ପତି। ଯଦି ସେକେଣ୍ଡ ହାଉସ୍ରେ ଆପଣଙ୍କର ପୋଜିସନ୍ ନେଉଛି, ମ୍ୟାରେଜ୍ ପାର୍ଟନର୍ଙ୍କ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ସଂସ୍କାରିତ ପରିବାର ଆପଣଙ୍କର, ବହୁତ ଭଲ ସଂସ୍କାର ଆପଣଙ୍କୁ ମିଳିଛି ଆପଣଙ୍କ ପରିବାରଠୁ। ତାଙ୍କ ଜାତକରେ ଯଦି ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ବୃହସ୍ପତି, ତାହେଲେ ତାଙ୍କ ପରିବାର ମଧ୍ୟ ବହୁତ ଭଲ ପରିବାର, ଆପଣଙ୍କ ପରିବାର ସହିତ ବହୁତ ଭଲ ମ୍ୟାଚ୍ କରିବ। ଆପଣ ଯାହା ବି ଡିସିସନ୍ ନେବେ ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ଙ୍କ ପରିବାର ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସପୋର୍ଟ କରିବେ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କୁ ଆପଣଙ୍କର ପରିବାରରେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖନ୍ତୁ କ'ଣ କ'ଣ ଜାତକରେ ଯୋଗ ଅଛି, ଆପଣଙ୍କର ସ୍ୱଭାବ କେମିତି ରହୁଛି, କଥାବାର୍ତ୍ତା କେମିତି ଅଛି, ଆପଣଙ୍କର ସେଭିଂସ କ୍ୱାଲିଟି କେମିତି ଅଛି, ଆପଣଙ୍କର ପରିବାର ମାନସିକ ସ୍ଥିତି ଏବଂ ମା ବାପାଙ୍କ ସହିତ କେମିତି ସମ୍ପର୍କ ରହୁଛି, ଆପଣଙ୍କର କେତେ ଏପ୍ରିସିଏଟ୍ କରୁଛନ୍ତି, କେତେ ସ୍ନେହ ମମତା ରହୁଛି ତାଙ୍କର ଆପଣଙ୍କ ଉପରେ, ଏସବୁ ଜିନିଷକୁ ବିଶେଷ ଭାବରେ ଦେଖନ୍ତୁ, ବିଶେଷ ଭାବରେ ଦେଖି ଆପଣ ଡିସିସନ୍ ନିଅନ୍ତୁ। କାହିଁକିନା ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ସମସ୍ୟା କ୍ରିଏଟ୍ ହୋଇଗଲା, ତାହେଲେ ସାରା ଜୀବନ ଆପଣ ଷ୍ଟ୍ରଗଲ୍ କରିବେ, କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଆସିଯିବ ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ଡିସିସନ୍ ନିଅନ୍ତୁ। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା, ବିଶେଷ କରି ଦେଖିବା କ'ଣ ଜାତକରେ ଅନ୍ୟ ଯୋଗ ଅଛି, ବିଶେଷ କରି ମ୍ୟାରେଜ୍ ଲାଇଫ୍ ପାଇଁ ଦେଖିବା ଦରକାର, ଆଲୋଚନା କରିବା ଆସନ୍ତାକାଲି।
ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।